ଆଜି ହେଲା ତାର ଜନ୍ମଦିନ, ଯାହା ପାଇଁ କି ମୁଁ ଏ ଦୁନିଆକୁ ଆସିଛି। ଭାବିଲି ସବୁ ଭିଡିଓରେ ତ ଭଏସ ଓଭର କରୁଛି, ଆଜି ମା ପାଇଁ କି ଏକ ଭିଡିଓ ବନତା ହେ। ହାପି ବର୍ଥଡେ ମା। ଜାଣିଛନ୍ତି, ମୋ ଫୋନରେ ତ ବହୁତ ସାରା ନମ୍ବର ଅଛି, ହେଲେ ଜଣା ନାହିଁ ଗୋଟେ ଗୋଟେ ସେକେଣ୍ଡର ଅପଡେଟ୍ ମୋ ମାକୁ ମତେ କହିବା ପାଇଁ କି କଣ ପାଇଁ ଭଲ ଲାଗେ। ଯେତେ ବି ପ୍ରୋବ୍ଲେମ ଥାଉ ନା କଣ ପାଇଁ କି ନା, ମାକୁ ଫୋନ କରିକିନା କହିଦେଲେ ଏମିତି ଲାଗେ କି ସବୁ ପ୍ରୋବ୍ଲେମ ମୋର ପଳେଇଗଲା। ବହୁତ ସାଟିସ୍ଫାକ୍ସନ ଫିଲ୍ ହୁଏ। ମା ଖାଲି ମା ନୁହେଁ, ମା ତ ମୋ ପାଇଁ କି ବେଷ୍ଟ ଫ୍ରେଣ୍ଡ। ଏମିତି ଗୋଟେ ବେଷ୍ଟ ଫ୍ରେଣ୍ଡ ଯାହା ସହିତ ମୁଁ ସବୁ କିଛି ସେୟାର କରିପାରିବି। ଏମିତି ଗୋଟେ ସାଙ୍ଗ ସେ ମୋର, ଭଲ ହଉ କି ମୋର ଖରାପ ହଉ, ଖରାପ ସମୟରେ ହଉ କି ଭଲ ସମୟରେ ହଉ, ସବୁବେଳେ ସେ ମୋ ପାଖରେ ହିଁ ଥାଏ। ସ୍କୁଲ କି କଲେଜ ଟାଇମ୍ରେ ଯେତେବେଳେ ମୋତେ ବହୁତ ଡିମୋଟିଭେଟ୍ ଫିଲ୍ ହୁଏ, ମୁଁ ମନେ ପକାଏ କି ମୋ ମା ଆମ ପାଇଁକିନା କେତେ କଷ୍ଟ କରୁଛି। ମଣିଷ ନୁହେଁ ତ ଗୋଟେ ମେସିନ୍ ହେଇଯାଇଛି। ରେଷ୍ଟ ତ ଆଜିକାଲି ମେସିନ୍ ମାନେ ବି ନେଉଛନ୍ତି, ହେଲେ ମା ମାନେ 24 ଘଣ୍ଟା ହିଁ କାମ କରନ୍ତି। ଏଇଟା ମୋତେ ସବୁବେଳେ ମୋଟିଭେଟ୍ କରେ ପଢ଼ିବାକୁ। ଶୁଣିଥିଲି ଭଗବାନ ସବୁବେଳେ ଆମ ସହିତ ସବୁ ଜାଗାକୁ ଯାଇପାରିବେନି, ସେଇଥିପାଇଁ କି ସିଏ ମାକୁ ପଠେଇଛନ୍ତି। ମା ଆମ ପାଇଁ କି ଯେତେ ଭଗବାନଙ୍କୁ ଡାକନ୍ତି, ଆମେମାନେ ବି ଆମ ନିଜ ପାଇଁ କି ସେତିକି ବି ଡାକନ୍ତିନି। ଜଣା ନାହିଁ ମା ତୁ କେମିତି ଜାଣିଦଉ ସବୁ କଥା। ଆମ ନିଜଠୁ ଅଧିକା ଆମ କଥା ଆମ ମାକୁ ଜଣାଥାଏ। ଛୋଟବେଳର ସେ କଥା ମନେ ଅଛି ତ, ଯେତେବେଳେ ଭୁଲ କରିକିନା ମାଡ଼ ଖାଇଥିବା ଆଉ କାନ୍ଦିଲା ପରେ ଯଦି ରାଗିକି ନ ଖାଇବା, ତାପରେ ଆହୁରି ଗାଳି ଶୁଣିବା। ଜାଣିଛନ୍ତି, ଏ ମତଲବ ଦୁନିଆରେ କୋଉଟା ଆମ ପାଇଁ କି ଠିକ ଆଉ କୋଉଟା ଭୁଲ, ସେଇଟା ସେ ଗୋଟେ ନଜରରେ ଜାଣିଦିଏ। ସେ ତା ନିଜଠୁ ଅଧିକ ଆମ କଥା ବୁଝିଥାଏ। ଦେହ ଆମର ଖରାପ ହେଲେ ଟେନସନ ସେ ହେଇଯାଏ। ଶୀତ ଦିନରେ ଥଣ୍ଡା ତ ତାକୁ ଅଧିକ ଲାଗୁଥାଏ, ହେଲେ ସ୍ୱେଟର 2ଟା ପିନ୍ଧିବାକୁ ସେ ଆମକୁ କହିଥାଏ। ସେ ତ ତା ନିଜ କଥା ଭୁଲିଯାଏ, ହେଲେ ଆମ କଥା ତାକୁ କହିବା ଆଗରୁ ସେ ବୁଝିଯାଏ। ଆମ ଖୁସିରେ ଦୁଃଖ ହଉ କି ଦୁଃଖରେ ଖୁସି ହଉ, ସବୁ କିଛି ଜଣା ଥାଏ ତାକୁ। ମା ତୁ କେମିତି ଜାଣିଦଉ ସବୁ କଥା। ଯେତେବେଳେ ନା ସବୁ କିଛି ପୁରା ଅନ୍ଧାର ହିଁ ଲାଗେ, ସେତେବେଳେ ମୁଁ ତାର ସେ ହସ ହସ ମୁହଁକୁ ମନେ ପକାଏ, ଆଉ ସେତେବେଳେ ଲାଗେ କି ସେ ପୁରା ମୋ ପାଖରେ ହିଁ ଅଛି। ହେଲେ ଗୋଟେ କମାଲର କଥା ଜାଣିଛନ୍ତି, ମା ଯେତେ ଦୂରରେ ଥାଉ ନା କଣ ପାଇଁ, ହେଲେ ଗୋଟେ ଫୋନରେ ହାଲରୁ ହିଁ ସେ ଜାଣିଦିଏ ଆମ ମନର କଥା। ନିଜ କଷ୍ଟ ତ କେବେ ସେ କୁହେନି ହିଁ, ହେଲେ ତା ଆଖିରୁ ସବୁ ଜଣା ପଡ଼ିଥାଏ। ସେ ନିଜେ ଯେତେ କଷ୍ଟ ଦୁଃଖରେ ଥାଉ ନା କଣ ପାଇଁ, ହେଲେ ଆମ ଖୁସି ସେ କେବେ ବି ଭୁଲେନି। ଖାଲି ମୋ ପାଇଁ କି ମୋ ମା ୱାର୍ଲଡର ବେଷ୍ଟ ମା ନୁହେଁ, ଆମ ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ୱାର୍ଲଡର ବେଷ୍ଟ ମା। 1 ସେକେଣ୍ଡ, ହାପି ବର୍ଥଡେ ମା।